Hello student, welcome to our YT Pathshala Explore। ତ ପିଲେ, ଆମେ ହେଉଛି ପୂର୍ବ କ୍ଲାସ୍ରେ ଦେଖିଥିଲେ ଆମର ଅଷ୍ଟମ ଶ୍ରେଣୀରେ ଥିବା ବିଜ୍ଞାନ ବହିଟିକୁ ଆମେ ପ୍ରଥମ ଅଧ୍ୟାୟଟି ପଢ଼ିଥିଲେ। ପ୍ରଥମ ଅଧ୍ୟାୟରେ ଯେଉଁ ପଢ଼ିଥିଲେ, ତ ସେଇଟା ଆମର ଥିଓରି କ୍ଲାସ୍ଟା ପୁରା କମ୍ପ୍ଲିଟ୍ ହୋଇନଥିଲା, କିଛି ପାଠ ଆମର ବାକି ରହିଯାଇଥିଲା। ତ ଚାଲ, ଆଜି ଆମେ ସେ ଯେଉଁ ବାକି ରହିଯାଇଥିବା ପାଠଟିକୁ ଆଜି ଆମେ ସାରିଦେବା, କ'ଣ କିସ ସବୁ ଆଉ ରହିଛି। ତ ଠିକ୍ ଅଛି, ତ ଆଜି ଆମେ ଷ୍ଟାର୍ଟ କରିବା ହେଉଛି ଜଳସେଚନ। ଆମର ଜଳସେଚନ ବ୍ୟବସ୍ଥା ସବୁ କେମିତି କ'ଣ ହୁଏ, ତ ସେ ସମ୍ପର୍କରେ ଏବେ ଆମେ ଜାଣିବା। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ ହୋଇଥାଏ। ସମସ୍ତ କାର୍ଯ୍ୟରେ ଆମର ଜଳ ନିହାତି ଆବଶ୍ୟକ ହୋଇଥାଏ। ଜଳ ହିଁ ସେଥିପାଇଁ କ'ଣ କୁହାଯାଏ? ସେଥିପାଇଁ ଜଳ ହିଁ ଜୀବନ ବୋଲି କୁହାଯାଏ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ଯେଉଁ ଆମର ବୃକ୍ଷଟା ରହିଥାଏ, ଏଇଟା ଧର ଆମ ବୃକ୍ଷ ହେଲା, ବୃକ୍ଷ ତଳ ପଟେ ଯେଉଁ ଚେର ରହିଥାଏ, ତ ସେ ଚେର ପଟୁ ଆମର କ'ଣ ଯାଏ? ଆମର ଏଇପଟେ ହେଇକି ଆମର ସବୁ ବୃକ୍ଷର ଶାଖା ପ୍ରଶାଖା ଯେତିକି ସବୁ ରହିଲେ, ସେତିକି ଆମର କ'ଣ ଯାଇଥାଏ ନା ଆମର ଜଳ ଯାଇଥାଏ। ସେ ଜଳ ଯିବା ସହିତ ଆମର ମୃତ୍ତିକା ଯେଉଁ ଆମର ଭରି ରହିଥାଏ ଖଣିଜ ଲବଣ, ରାସାୟନିକ ସାର ମଧ୍ୟ, ତାକୁ କ'ଣ କରିଥାଏ? ଅବଶୋଷିତ କରିଥାଏ, ମାନେ ଶୋଷିକି ନେଇକି ଆମକୁ ଏଇ ପତ୍ରମାନଙ୍କର ଏଇ ପତ୍ରମାନଙ୍କୁ ପହଞ୍ଚେଇଥାଏ। କିଏ ନେଇଥାଏ? ସେଇଟା ଆମର ଜଳ ମାଧ୍ୟମରେ ଯାଇଥାଏ ନା ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। କେତେ ଭାଗ ଜଳ ଅଛି ନା ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ତାହେଲେ ଜଳ ଦ୍ୱାରା ଆମର କ'ଣ ହେଇଥାଏ? ମଞ୍ଜିଟା ଗଜା ହୋଇଥାଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚିଥାଏ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ ହୋଇଥାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ତାହେଲେ ଜଳସେଚନ କାହାକୁ କୁହାଯାଏ ନା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଯେ ସମୟଟା ଆମର ରହିଥାଏ, ସେଇ ସମୟରେ ଆମେ ଯଦି ଫସଲ ଗୁଡ଼ିକୁ ତାର ଯେତିକି ଆବଶ୍ୟକ ଜଳ ଦରକାର ହୁଏ, ତାକୁ ଯଦି ଆମେ ଦେଇପାରିଲୁ, ତ ସେଇଟାକୁ ଆମର ଜଳସେଚନ କୁହାଯାଏ। ମାନେ ଯେ ଟାଇମ୍ରେ ତାକୁ ଜଳ ଦରକାର, ସେଇ ଟାଇମ୍ରେ ଯଦି ଆମେ ଜଳ ଯୋଗାଇ ଦେଲୁ ବୃକ୍ଷଟିକୁ, ତ ତାକୁ ଆମେ ଜଳସେଚନ କହିଥାଉ। ଠିକ୍ ଅଛି। ତେବେ ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୋଇଥାଏ। ଏହାର କାରଣ କ'ଣ ନା ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ତୁମେ ଭାବ, ତାହେଲେ କେଉଁଥିପାଇଁ ଆମର ଖରାଦିନେ ଜଳସେଚନର ମାତ୍ରା ଅଧିକ ହୁଏ? ଜଳସେଚନର ମାତ୍ରା କ'ଣ ପାଇଁ ଅଧିକ ହୋଇଥାଏ? ତାହେଲେ ଏହାର କାରଣ କ'ଣ ହେଇପାରେ ନା ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରିଥାଏ କି? ତୁମେ ଭାବୁଛ କି ଏଇଟା ହେଇଥାଇପାରେ? ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖିକି ମରିଯାଏ। ଉତ୍ସ କହିଲେ ଏ ଆମେ ଜଳସେଚନ କରିବା ପାଇଁ ଜଳ ଗୁଡ଼ିକ କେଉଁଠି କେଉଁଠି ସବୁ ଆମକୁ ମିଳିଥାଏ ନା ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂଅ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ସେଚନ କରିବା ପାଇଁ ଏଇଥିରୁ ଆମକୁ ଜଳ ମିଳିଥାଏ। ତାପରେ ଯିବା ପାରମ୍ପରିକ ଜଳସେଚନ ପଦ୍ଧତି। ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ ସବୁ ରହିଛି ନା ପୁରାତନ ପଦ୍ଧତିରେ କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ଏଇଟା ଆମର ପୁରୁଣା କାଳିଆ ଆମର ଥିଲା, ଏଇ ପ୍ରକାର ଜଳସେଚନ କରୁଥିଲେ। ପୁରାତନ ଯେଉଁ ପଦ୍ଧତି ଗୁଡ଼ିକ ଥିଲା, କ'ଣ କ'ଣ ଥିଲା ନା ଗୋଟେ ଥିଲା ମଟ, ଯେଉଁଟାକି ଆମେ ପୁଲି ପଦ୍ଧତି କହିବା। ତାପରେ ହେଉଛି ଚେନ୍ ପମ୍ପ, ତାପରେ ହେଉଛି ତେଣ୍ଡା, ତାପରେ ହେଉଛି ଲିଭର ପଦ୍ଧତି। ଏଇ ପ୍ରକାର ପଦ୍ଧତିରେ ଆମର ଜଳସେଚନଟାକୁ କରାହେଉଥିଲା। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ଏଇ ଯୋଗୁଁ ଆମେ କ'ଣ କରିଥାଉ ନା ଆମେ ଜଳଟାକୁ ଉଠେଇଥାଉ। ଏଇଟା ଆମେ ପୂର୍ବରୁ ଥିଲା, ଏଇ ପ୍ରକାର କରୁଥିଲେ, କିନ୍ତୁ ଏବେ ତ ସବୁ ଆଧୁନିକ ଯୁଗ ହେଇଗଲାଣି। ଆଧୁନିକ ଜଳସେଚନ ପଦ୍ଧତି। ଏବେ ଆଧୁନିକ ହିସାବରେ କେମିତିକା ସବୁ ଜଳସେଚନ ପଦ୍ଧତି ହେଉଛି, ସେ ସମ୍ପର୍କରେ ଜାଣିବା। ନା, ଆଧୁନିକ ଜଳସେଚନ ପଦ୍ଧତିରେ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି, ଯେଉଁଥିରେ ପାଣି କମ୍ ଖର୍ଚ୍ଚ ହେବ। ଠିକ୍ ଅଛି। ଏଇଟା ରହିଲା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି କ'ଣ ନା, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ଚିତ୍ରମାନଙ୍କରେ ଏଇଠି ତଳେ ଗୋଟେ ଚିତ୍ର ଦେଇଛି, ଦେଖ ଦେଖ, ଏଇଟା ଗୋଟେ ଚିତ୍ର ଦେଇଛି। ତ ଏଇଠି କ'ଣ ହୁଏ? ଏପଟେ ଏମିତି ପାଣି ଯିବ, ପାଣି ଏପଟେ ପାଇପ୍ ଲାଗିଛି। ପାଇପ୍ ଲାଗିଲା ପରେ ଏପଟେ ପାଣି ସବୁ ଯାଉଛି। ତାପରେ ଏଇଠି ହେଉଛି ଆମର ପାଣି ଛିଞ୍ଚି ହେଲା ପରିକା ଲାଗିଛି। ଟିକେ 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 ପାଣି ଏଗୁଡ଼ା ପଡ଼େ। ତ ଏମାନେ ଯଦି କେବେ ଯାଇଥିବ, ନର୍ସରୀ ମାନଙ୍କରେ ଯାଇଥିବ, ଯେଉଁଠି ଫୁଲ ବଗିଚା ଗଛ ସବୁ ଚାରା କରାଯାଏ, ପ୍ରାୟ ସବୁ ଏଇ ପ୍ରକାର ପଦ୍ଧତି କରିଥାନ୍ତି ସେଠି, ଦେଖିଥିବ ତୁମେ ଯଦି ଯାଇଥିବ। ତ ସେଇଟା ଆମର ସ୍ପ୍ରିଙ୍କଲର ପଦ୍ଧତି। ତାପରେ ଯିବା ଆମେ ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କ'ଣ? ଯେଉଁଟାକି ଆମ ଗଛ ମୂଳରେ ହିଁ ପଡ଼ିବ ସେ ପାଣି ଗୁଡ଼ିକ। ନା, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। କେବଳ ସେ ଗଛ ମୂଳରେ ହିଁ ପାଣିଟା ପଡ଼େ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଯେମିତିକି ଆସିଲା ଫୁଲ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ଯେଉଁଠି ଜଳ ଅଭାବ, ସେଇ ଜାଗାରେ ଏଇ ପଦ୍ଧତିଟା ବେଶ, ଏଇ ପଦ୍ଧତିଟା ଲାଭଜନକ ହୋଇଥାଏ।